ସିନେମାର କାହାଣୀକୁ ସତ କରି ଦେଖାଇଲେ ଫିରୋଜ ଆଲାମ। ଦିଲ୍ଲୀ ପୋଲିସରେ 10 ବର୍ଷ କନେଷ୍ଟବଳ ଥିବା ଫିରୋଜ ଏବେ ଏସିପି। ଚାକିରି ସମୟରେ ହିଁ ପାସ୍ କଲେ ୟୁପିଏସ୍ସି ପରୀକ୍ଷା। ବଡ଼ବାବୁଙ୍କୁ ସଲାମ କରୁଥିବା ମଣିଷକୁ ଏବେ ଅନ୍ୟ କର୍ମଚାରୀ ସାଲ୍ୟୁଟ୍ ମାରିବେ। ଫିରୋଜଙ୍କ ଜୀବନର କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। ଉତ୍ତରପ୍ରଦେଶ ହପୁର ଜିଲ୍ଲାର ପିଲଖୁଆ ସହରରେ ଫିରୋଜଙ୍କ ଜନ୍ମ। ଯୁକ୍ତ 2 ପାସ୍ କରି 2010ରେ ଦିଲ୍ଲୀ ପୋଲିସରେ କନଷ୍ଟେବଳ ଭାବେ ଯୋଗ ଦେଇଥିଲେ। ହେଲେ ଅଫିସର ହେବାର ସ୍ୱପ୍ନ ତାଙ୍କୁ ସୁଆଇ ଦେଉନଥିଲା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ୟୁପିଏସ୍ସି ପରୀକ୍ଷାରେ 645 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଫିରୋଜ। ଦିଲ୍ଲୀ ପୋଲିସ ଟ୍ରେନିଂ ସେଣ୍ଟରରେ ଫିରୋଜଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚରେ ଟ୍ରେନିଂ ଶେଷ କରି ଏସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ ଫିରୋଜ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।